जय जगन्नाथ। महाप्रभुंकर घट परिवर्तन बा ब्रह्म परिवर्तन किभଳି भाବରେ ହୋଇଥାଏ। महाप्रभुंकर रचित मानवीय लीलारे से भी देहत्याग करती, विलय भी हुअन्ति, पुणी जन्म हुए नूतन विग्रह मानकर जीवदान ପାଇଁ संसाରରେ କରିଥାନ୍ତି ନୀଳାଖେଳା महाप्रभु। ଏହା ହେଉଛି ଠାକୁରଙ୍କର ନବକଳେବରର ନୀଳା। ମହାପ୍ରଭୁଙ୍କର ଏହି ନବକଳେବର ନୀଳାର ପ୍ରତିଟି ନୀତି ଗୁପ୍ତ ଭାବରେ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ମହାପ୍ରଭୁ ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସ୍ନାନ ଯାତ୍ରାରେ ପହଣ୍ଡି ହୋଇ ମହାପ୍ରଭୁ ଆସିଥାନ୍ତି। ଶ୍ରୀମସ୍ତକରେ ଶୋଭିତ ଡାହିଆକୁ ଦର୍ଶନ କରି ଭକ୍ତ ସମାଜ ବିମୋହିତ ହୋଇଯାନ୍ତି। ଏହି ପହଣ୍ଡି ଯାତ୍ରା ପ୍ରଭୁଙ୍କ ନବକଳେବର ସମୟରେ ବି ହୋଇଥାଏ, ହେଲେ ତାହା ରହିଯାଏ ଗୁପ୍ତ ଭାବରେ। ନା ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଲାଗେ ଡାହିଆ, ନା ଦର୍ଶନ କରନ୍ତି ଭକ୍ତଗଣ। କେବଳ ଦଇତାପତି ସେବକମାନେ ହିଁ ଏହା ସମ୍ପାଦନ କରିଥାନ୍ତି। ଏହି ରହସ୍ୟମୟ ନବକଳେବର ପହଣ୍ଡି ସମ୍ପର୍କରେ ଅନେକ ଶାସ୍ତ୍ର ଓ ପୁରାଣରେ ଉଲ୍ଲେଖ ରହିଛି। କୋଇଲି ବୈକୁଣ୍ଠ ପାଖରେ ଥିବା ନିର୍ମାଣ ମଣ୍ଡପଠାରେ ବିଗ୍ରହମାନଙ୍କ ନିର୍ମାଣ କାର୍ଯ୍ୟ ସରିବା ପରେ ଜ୍ୟେଷ୍ଠ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରରେ ନୂତନ ବିଗ୍ରହମାନଙ୍କୁ ଅଣସର ପିଣ୍ଡିକୁ ଗୋଟି ପହଣ୍ଡିରେ ନିଆଯାଏ। ପହଣ୍ଡିରେ ନିଆଯାଇ ପୁରାତନ ବିଗ୍ରହଙ୍କ ପାଖରେ ସ୍ଥାପନା କରାଯାଏ। ପହଣ୍ଡି କାର୍ଯ୍ୟ ଆରମ୍ଭ ହେବା ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ବଡ଼ସିଂହାର ନୀତି ଶେଷ ହେବା ପରେ ମନ୍ଦିରକୁ ସମ୍ପୂର୍ଣ୍ଣ ଶୋଧ କରାଇ ଦିଆଯାଏ। ମନ୍ଦିରର ସମସ୍ତ ଦ୍ୱାରକୁ ବନ୍ଦ କରି ଦିଆଯାଏ। ଅପରପକ୍ଷରେ ଦଇତାପତିମାନଙ୍କୁ ନୂତନ ବିଗ୍ରହ ହସ୍ତାନ୍ତରିତ ହେବା ପରେ ସେମାନେ ପୁନର୍ବାର ନୂତନ ବିଗ୍ରହଙ୍କୁ ମହାସ୍ନାନ କରାଇ ଖଣ୍ଡୁଆ ଲାଗି ଏବଂ ସେନାପଟା ଲାଗି କରିଥାନ୍ତି। ଏହାପରେ ଗୋଟି ପହଣ୍ଡିରେ 7 ପାହାଚ ଜୟ ବିଜୟ ଦ୍ୱାର ଦେଇ ଭିତରକୁ ଅଣାଯାଇ ମହାପ୍ରଭୁଙ୍କୁ ପିଣ୍ଡିରେ ରଖାଯାଇଥାଏ। ଏହି ସମୟରେ ଶ୍ରୀମନ୍ଦିର ବେଢ଼ା ତଥା ବେଢ଼ା ବାହାରେ ଥିବା ବିଦ୍ୟୁତ୍ ଆଲୋକକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଦିଆଯାଏ। ଦେଉଳ ମଧ୍ୟରେ ଦଇତା ସେବକ ଏବଂ ପତି ମହାପାତ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ସେବକ ରହନ୍ତି ନାହିଁ। କେବଳ ଦେଉଳକରଣ ପାଟ ଖଣ୍ଡା ଧରି ସିଂହଦ୍ୱାର ଗୁମୁଟ ପତିତ ପାବନଙ୍କ ସମ୍ମୁଖ ବାରଣ୍ଡାରେ ଜଗି ରହିଥାନ୍ତି। ଏହି ସମୟରେ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ରହେ। ବ୍ରହ୍ମ ପରିବର୍ତ୍ତନ ସମୟରେ ଶ୍ରୀମନ୍ଦିର ସର୍ବବିଧି ଆଲୋକ ନିର୍ବାପିତ ହୋଇଥାଏ। କେବଳ 22 ପାହାଚରେ ଏକ କ୍ଷୁଦ୍ର ଦୀପ ଜଳୁଥାଏ। ମନ୍ଦିର ଶୋଧ ହେବା ପରେ ଦଇତାପତିମାନେ କୋଇଲି ବୈକୁଣ୍ଠକୁ ଯାଇ ବଳକା ସମସ୍ତ ଅବ୍ୟବହୃତ ଦାରୁଙ୍କୁ ସ୍ଥାୟୀ ଦାରୁ ଘରେ ରଖନ୍ତି। ତାହାପରେ ନବନିର୍ମିତ ବିଗ୍ରହଙ୍କୁ କ୍ରମାନ୍ୱୟରେ ପ୍ରଥମେ ସୁଦର୍ଶନ, ତାଙ୍କ ପରେ ବଳଭଦ୍ର, କ୍ରମରେ ମା ସୁଭଦ୍ରା ଏବଂ ଶେଷରେ ଶ୍ରୀଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ନିର୍ମାଣ ମଣ୍ଡପରୁ ବିଜେ କରାଇ ଅଣସର ପିଣ୍ଡିକୁ ଆଣନ୍ତି। ପୂର୍ବରୁ ନ୍ୟାସଦାନରୁ ଯାହାକି ପ୍ରତିଷ୍ଠା ମଣ୍ଡପରେ ନ୍ୟାସିତ ହୋଇଥାନ୍ତି, ଗୋଟିଏ ରଥରେ ଅଧିଷ୍ଠିତ ହୋଇ ଶ୍ରୀମନ୍ଦିର ଭିତର ବେଢ଼ା ପରିକ୍ରମା କରି ଅଣସର ପିଣ୍ଡିକୁ ମଧ୍ୟ ଆସିଥାନ୍ତି। ପୁରାତନ ବିଗ୍ରହମାନଙ୍କ ଶବ୍ଦାବରଣ ଏବଂ ଲେପ ସଂସ୍କାର ଆଦିକୁ 2 ଦିନ ପୂର୍ବରୁ ଅନାବରଣ କରାଯାଇଥାଏ। ନୂତନ ବିଗ୍ରହଙ୍କୁ ପୁରାତନ ବିଗ୍ରହଙ୍କ ସମ୍ମୁଖରେ ସ୍ଥାପନା କରାଯାଏ। ଯେଉଁ ସେବକ ଏହି ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ କରିଥାନ୍ତି ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଯାଇଥାଏ ଏବଂ ସ୍ପର୍ଶ ଅନୁଭବ ନ କରିପାରିବା ପାଇଁ କହୁଣି ପର୍ଯ୍ୟନ୍ତ ତାଙ୍କ ହାତକୁ ପାଟକନାରେ ବାନ୍ଧି ଦିଆଯାଇଥାଏ। ତାପରେ ବାଳଗ୍ରାହୀ ଦଇତା ଓ ପତି ମହାପାତ୍ର ପୁରାତନ ବିଗ୍ରହଙ୍କ ନାଭି ସ୍ଥଳରୁ ବ୍ରହ୍ମକୁ କାଢ଼ି ରୂପା ବଟା ଉପରେ ପଞ୍ଚାମୃତ ମହାସ୍ନାନ ଏବଂ ଶୀତଳ ପଙ୍କ୍ତି ଭୋଗ କରି ନୂତନ ବିଗ୍ରହଙ୍କ ମଧ୍ୟରେ ତାଙ୍କୁ ସ୍ଥାପନ କରନ୍ତି। ଏହାକୁ ବ୍ରହ୍ମବଦଳ ବୋଲି କୁହାଯାଏ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଗୋପନ ଓ ରହସ୍ୟପୂତ ଭାବରେ ସମ୍ପନ୍ନ କରାଯାଇଥାଏ। ଏହି ବ୍ରହ୍ମ ବିଗ୍ରହମାନଙ୍କ ବ୍ରହ୍ମସ୍ଥଳୀରେ ସ୍ଥାପନା କରାଯାଏ। ବ୍ରହ୍ମରନ୍ଧ୍ରରେ ବ୍ରହ୍ମକୁ ସ୍ଥାପନା କରିବା ସମୟରେ ପୂର୍ବରୁ ପ୍ରସ୍ତୁତ କସ୍ତୁରୀ, କର୍ପୂର, ଚନ୍ଦନ, ନିର୍ଦ୍ଦିଷ୍ଟ ଶୁକ୍ଳ ପୁଷ୍ପ, ତୁଳସୀ ଇତ୍ୟାଦି ସଂଲଗ୍ନ କରିଥାନ୍ତି। ଏହାପରେ ନ୍ୟାସ ଦାରୁ ଦ୍ୱାରା ବ୍ରହ୍ମରନ୍ଧ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଥାଏ। ତାପରେ ବସ୍ତ୍ରମାନ ଗୁଡ଼ାଇ ଦିଆଯାଇଥାଏ। ଏହି ବସ୍ତ୍ରର ନାମ ହେଉଛି ବଜ୍ର କାଛିଣୀ। ବ୍ରହ୍ମସ୍ଥାପନ କାର୍ଯ୍ୟ ଶେଷ ହେବା ପରେ ପରେ ନୂତନ ବିଗ୍ରହଙ୍କୁ ସ୍ପର୍ଶପୂର୍ବକ ପ୍ରଣାମ ଜଣାଇ ସମସ୍ତ ଦଇତାପତିମାନେ ସେମାନଙ୍କ ପ୍ରଥମ ବ୍ରହ୍ମ ଦର୍ଶନ ଭେଟି ସ୍ୱରୂପ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ନଗଦ ଟଙ୍କା, ସ୍ୱର୍ଣ୍ଣ, ରୌପ୍ୟ, ମୁଦ୍ରା, ଅଳଙ୍କାର ଇତ୍ୟାଦି ବିଗ୍ରହଙ୍କ ସମ୍ମୁଖରେ ପ୍ରଦାନ କରିଥାନ୍ତି। ଏହି ସମୟରେ ବେଢ଼ା ମଧ୍ୟସ୍ଥିତ ମୁଖ୍ୟ ଅବରଣ ଦେବୀମାନେ ମା ବିମଳା, ମା ଭୁବନେଶ୍ୱରୀ, ମା ମହାଲକ୍ଷ୍ମୀ, ଉତ୍ତର ଦ୍ୱାର ରକ୍ଷିକା ମା ଉତ୍ତରାୟଣୀ ବ୍ରହ୍ମଙ୍କ ପରିବର୍ତ୍ତନକାଳୀନ ବିରହରେ ବ୍ୟସ୍ତ ବିବ୍ରତ ବ୍ୟଥିତ ହୋଇପଡ଼ନ୍ତି। ଶୂନ୍ୟ ମନ୍ଦିରରୁ କ୍ରନ୍ଦନର କୋହ ଉଠିଥାଏ। ପୁରାତନ ବିଗ୍ରହଙ୍କ ବିଦ୍ୟା ବେଳରେ ଶ୍ରୀମନ୍ଦିର ମଧ୍ୟସ୍ଥିତ ସମସ୍ତ ଦେବାଦେବୀ ଦୁଃଖିତ ହୋଇପଡ଼ିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।